ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ରାଜ୍ୟରେ 18 ସ୍ଥାନରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳେ, 3ରୁ ପୁଣି ସାମାନ୍ୟ ବଢ଼ିବ। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା, 7ରେ ଲଘୁଚାପ ରୂପ ନେଇପାରେ। ପର୍ଯ୍ୟଟକଙ୍କ ପାଇଁ ଆସନ୍ତା 1 ତାରିଖରୁ ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ, ରାତ୍ରିଯାପନ ପାଇଁ ହୋଇଛି ବ୍ୟବସ୍ଥା। ଆଜିଠାରୁ ଓଡ଼ିଶାରେ କଂଗ୍ରେସ ଆରମ୍ଭ କରିବ ଭାରତ ଯୋଡ଼ ଯାତ୍ରା। ମନ୍ କି ବାତ୍ରେ IIT ଭୁବନେଶ୍ୱରକୁ ପ୍ରଶଂସା କଲେ ନରେନ୍ଦ୍ର ମୋଦି। ଗୁଜରାଟରେ ଝୁଲା ପୋଲ ଭୁଶୁଡ଼ିବା ଘଟଣା, 140ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ମୋର୍ବି ଝୁଲା ପୋଲ ଟ୍ରାଜେଡ଼ି, 12 ଜଣ ପରିବାର ସଦସ୍ୟଙ୍କୁ ହରାଇଲେ ବିଜେପି MP। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ କେବିଡାର ଏକତାର ଶପଥ ନେଲେ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀଙ୍କ ଭାବନା ସାଇବାବାଙ୍କ ସହ ସମାନ, ତେଣୁ ତାଙ୍କୁ ଆଶୀର୍ବାଦ ନିଶ୍ଚିତ ମିଳିବ, କହିଲେ ରବର୍ଟ ଭଦ୍ରା। TRSର 20ରୁ 30 ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରୁଛି ଭାଜପା, କହିଲେ KCR ତେଲଙ୍ଗାନା। ସାରା ଦେଶରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେଉ, ବିଜେପିକୁ ଟାର୍ଗେଟ୍ କଲେ କେଜରିୱାଲ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ପ୍ରଧାନ ବିଚାରପତିଙ୍କ ନିକଟରେ ନେହୁରା ହେଲେ ମମତା ବାନାର୍ଜୀ, କୋଲକାତା। ଥାନାରେ ପୋଲିସ କ'ଣ କରୁଛି ଭିଡ଼ିଓ ସୁଟ୍ କଲେ ଅପରାଧ ନୁହେଁ, କହିଲେ ବମ୍ବେ ହାଇକୋର୍ଟ। ରାଜଧାନୀ ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ, ସମସ୍ତ ନିର୍ମାଣ ଓ ଉଚ୍ଛେଦ କାର୍ଯ୍ୟ ବନ୍ଦ। EPFO ସୁଧ ଅପେକ୍ଷାର ଅନ୍ତ, ଆଜିଠୁ 24.77 କୋଟି ଖାତାରେ ଜମା ହେବ। ସହରୀ ଭାରତୀୟଙ୍କୁ ଘାରିଛି ବେକାରୀ, ଦୁର୍ନୀତି, ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି ଚିନ୍ତା, ସର୍ଭେ ରିପୋର୍ଟ। ୟୁରୋପରେ ପରିଚାଳନା ହେଉଥିଲା ଆତଙ୍କୀ ମଡ୍ୟୁଲର ପର୍ଦ୍ଦାଫାଶ କରିଛି ଜାମ୍ମୁ କାଶ୍ମୀର ପୋଲିସ। ଚାଇନାର ଋଣ ଆପ୍ଗୁଡ଼ିକ ଜରିଆରେ ଭାରତର ଅନେକ ବଡ଼ ଧରଣର ଠକେଇ ସାମ୍ନାକୁ ଆସିଛି, ରିପୋର୍ଟ। ବ୍ରାଜିଲର ରାଷ୍ଟ୍ରପତି ନିର୍ବାଚନରେ ବାମପନ୍ଥୀ ୱାର୍କର୍ସ ପାର୍ଟିର ଲୁଇଜ୍ ଇନାସିଓ ଲୁଲା ଡା ସିଲ୍ଭା ବିଜୟ ହାସଲ କରିଛନ୍ତି। ଶୀତ ଋତୁରେ ମୂଳା ଶରୀର ପାଇଁ ପାୱାର ହାଉସ୍, ବଢ଼ାଇଥାଏ ଶରୀରର ରୋଗ ପ୍ରତିରୋଧକ କ୍ଷମତା, ହେଲ୍ଥ ରିପୋର୍ଟ। ପର୍ଥରେ ଏକାକୀ ଲଢ଼ିଲେ ସୂର୍ଯ୍ୟକୁମାର, ନିରାଶ ହେଲେ କୋହଲି, ରାହୁଲ, ରୋହିତ, ପାଣ୍ଡ୍ୟା ଓ କାର୍ତ୍ତିକ।